ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଚର୍ଚ୍ଚିକା। ଭିଡ଼ିଓଟା ଟିକେ ଲେଟ୍ରେ ପକେଇଲି, କାହିଁକିନା ଟିକେ କାମ ରହିଯାଇଥିଲା, ଲେଟ୍ରେ ପକେଇଲି। ବନ୍ୟା ପୂର୍ବରୁ ଆମେ ଟିକେ ଯାଇଥିଲୁ ବୁଲିବା ପାଇଁ। ସେ ବ୍ରିଜ୍ ଆଡ଼କୁ ଯାଇଥିଲୁ, ଯେଉଁଟାକି ଜାତମୁଣ୍ଡିଆରୁ ସୁବର୍ଣ୍ଣପୁରକୁ, ଅଂଶୁପାକୁ କନେକ୍ଟ କରୁଛି। ଯାଇଥିଲୁ, ସେତେବେଳେ ଦେଖିଥିଲୁ ବହୁତ ଗୁଡ଼ିଏ ପାଣି ଥିଲା। ପାଣି ମଧ୍ୟ ସେତେବେଳେ ଆସୁଥିଲା, ଧୀରେ ଧୀରେ କରି ପାଣି ଆସୁଥିଲା। ବର୍ଷା ବର୍ଷା ହେଉଥିଲା ବହୁତ ଜୋରରେ, ପାଣି ବି ଆସୁଥିଲା। ସେଥିପାଇଁ ଟିକେ ଯାଇଥିଲୁ ବୁଲିବା ପାଇଁ, କ'ଣ ହେଇଛି କ'ଣ ନାହିଁ ସେଠି ଦେଖିବା ପାଇଁ, କେତେ ପାଣି ଆସୁଛି ନଦୀରେ, କେତେ ପାଣି ଅଛି, ସେସବୁ ଜିନିଷ ଦେଖିବା ପାଇଁ ଯାଇଥିଲୁ। ତାପରେ ଟାଇମ୍ ମିଳିନଥିଲା, ଭିଡ଼ିଓ ବନେଇ ପାରିନଥିଲି। ଇଏ ତ ପୁରା ଆମର ପୁରା ଖୁସି ଅଛି ବୁଲାବୁଲି କରିବା ପାଇଁ। ସିଏ ପୁରା ରେଡ଼ି, କିଛି ଅସୁବିଧା ନାହିଁ। ଆମ ପୁଅର ବୁଲାବୁଲି କରିବା ପାଇଁ ହେଲେ ପୁରା ସବୁ ରେଡ଼ି। ଟିକେ ବୁଲାବୁଲି କରିସାରିଲା ପରେ ଏଇଠି ଆମେ ଟିକେ ଦେଖିଥିଲୁ, କ'ଣ କହିଲ, ଟିକେ ଫଟୋ ପୋଷ୍ଟ ନେବାର ଥିଲା। ଫଟୋଟା ଟିକେ ଦେଖୁଥିଲି, କେଉଁ ପଟ ସାଇଜ୍ରେ ଫଟୋଟା ଉଠିଲେ ଭଲ ଲାଗିବ, ସେଇ ଜିନିଷଟା ମୁଁ ଦେଖୁଥିଲି। ଚାରିପଟ ଭିଉ ଗୁଡ଼ା ଟିକେ ବୁଲେଇଲି, ଦେଖିଲି କେମିତି ଲାଗୁଛି। ସିଏ ବି ଫଟୋ ଉଠାଇବା ପାଇଁ ବି ରେଡ଼ି। ଫଟୋ ଉଠାଇବାକୁ ହେଲେ ସିଏ ପୁରା ଆଗ କହୁଥିଲେ। ସେଇଠି ଟିକେ ଫଟୋ ଫଟୋ ଉଠେଇଲୁ, ଭିଡ଼ିଓ ଫିଡ଼ିଓ ଟିକେ କଲୁ। ନିଜେ ଟିକେ ଚାରିପଟରେ ବୁଲି ବୁଲି ଦେଖୁଥିଲୁ କେଉଁ ପଟେ ଲାଇଟିଂ ହେଉଛି, କେଉଁ ପଟେ ଲାଇଟ୍ ଆସିଲେ ଭଲ ଦେଖାହେଉଛି, ସେଇଟା ବି ଦେଖାହେଉଛି। ଯେଉଁଠି ଭଲ ଲାଗିଲା, ସେଇଠି ଗୋଟେ ଫଟୋ ଦୁଇ ଚାରିଟା ଉଠେଇକି ଆମେ ରେଡ଼ି ହେଲୁ। ପୁଣି ସେଇଠୁ ଆସିବା ପାଇଁ ବାହାରିଲୁ ଆଉ। କିନ୍ତୁ ଇଏ ବାବୁ ଆମର ନ ଆସିବାକୁ ରେଡ଼ି, ସିଏ ଆସିବାକୁ ଚାହୁଁନାହାନ୍ତି। ଆଉ ସିଏ ବୁଲାବୁଲି କରିକି ସିଏ ତାଙ୍କର ମଜାମସ୍ତି ଚଲେଇଛନ୍ତି। କିନ୍ତୁ ପାଣି ତାର ବଢ଼ି ଚାଲିଛି। ବହୁତ ଗୁଡ଼ିଏ ପାଣି ଅଛି ନଦୀରେ। ଆମେ ତ ସେଠି ଦେଖିଲୁ ବହୁତ ଗୁଡ଼ିଏ ପାଣି, ନଦୀର ପାଣିର ଫ୍ଲୋ ବି ବହୁତ ଜୋରରେ ଥିଲା। ସେଠୁ ଆମେ ଯିବାକୁ ବାହାରିଲୁ। ମୁଁ ଡାକିଲି ପୁଅକୁ, ଆସ ଯିବା। ସେ କହିଲା, ହଉ ଠିକ୍ ଅଛି, ଯିବା। ସିଏ କିନ୍ତୁ ନରାଜ ଆମେ ଗଲୁ। ଏଠି ଗୋଟେ ନୂଆ OTDC cafe, ଗୋଟେ ରେଷ୍ଟୁରାଣ୍ଟ ଗୋଟେ ହେଇଛି ଦାନ୍ତମୁଣ୍ଡିଆରେ। ଲୋକମାନେ ଆସିକି ଏଠି ରହୁଛନ୍ତି। ବାଟୋଇମାନେ ଯେତେବେଳେ ଯିବା ଆସିବା କରୁଛନ୍ତି, ସେତେବେଳେ ତାଙ୍କ ପାଇଁ ଟିକେ ସୁବିଧା ହେଉଛି। ଏଠି ରେଷ୍ଟୁରାଣ୍ଟ ହେଇକି ବି ଭଲ ହେଲା। ଇଏ ବାବୁ ଆମର ବସିକି ମେନୁ ଫେନୁ ଦେଖିଲେ ତାଙ୍କର କ'ଣ ଅଛି ଖାଇବାର ତ ଅଛି। ଆଉ ରେଷ୍ଟୁରାଣ୍ଟ କିନ୍ତୁ ଭଲ ହେଇଛି, ଭଲ ଜାଗାଟା, ଭଲ ସ୍ପେସ୍ ହେଇଛି, ପୁରା ସ୍ପେସିୟସ୍ ଅଛି। ସମସ୍ତେ ଆସିବେ, ଯିଏ ବି ଆସିବ ବାଙ୍କିରୁ ଦେଇକି, ବାଙ୍କିରୁ ସେଇ ସୁବର୍ଣ୍ଣପୁର ବ୍ରିଜ୍ ଗଲାବେଳକୁ ପ୍ରଥମରୁ ପଡ଼ିବ, ଦାନ୍ତମୁଣ୍ଡିଆ ଛକରେ ପଡ଼ିବ ସେଇ OTDCର କାଫେଟା। ଅନୁଗୁଳ ଯେଉଁମାନେ ଭାଇମାନେ ଯାଉଛନ୍ତି, ସେମାନେ ବି ସେଇଠି ଖାଇପାରିବେ। ଢେଙ୍କାନାଳକୁ କନେକ୍ଟ କରିଛି, ଆଠଗଡ଼କୁ କନେକ୍ଟ କରିଛି, ସମ୍ବଲପୁର ଯାଉଛି ଏପଟେ। ଭଲ ଅଛି ରେଷ୍ଟୁରାଣ୍ଟ, ଭଲ ଅଛି, ଖାଇବା ବି ଭଲ ଅଛି। ଆମେ ଟେଷ୍ଟ କଲୁ ସେଠି ଖାଇବା। ଅର୍ଡ଼ର ବର୍ତ୍ତମାନ ଦିଆ ସରିଥିଲା। ମୁଁ ଦେଖୁଛି ବହୁତ ସାରା ଲୋକ ବି ଆସିକି ଖାଉଛନ୍ତି, ପାଖାପାଖି ଲୋକ ଆସୁଛନ୍ତି। ବାଟରେ ବି ଯେଉଁମାନେ ଯାଉଛନ୍ତି, ସେମାନେ ବି ଆସିକି ଏଠି ଖିଆପିଆ କରିକି ଯାଉଛନ୍ତି। ଆମେ ଅର୍ଡ଼ର ଦେଇଥିଲୁ, ପିଜା ଦେଇଥିଲୁ, ପିଜା ଆସିଗଲା। ଆଉ ଆମର ଖାଇବାରେ ବ୍ୟସ୍ତ, ତାଙ୍କର କିଛି ଟେନସନ୍ ନାହିଁ। ତାଙ୍କର ବୁଲିବା ଖାଇବା ହେଇଗଲେ ସବୁ ରେଡ଼ି, ଆଉ କିଛି ଦରକାର ନାହିଁ ତାଙ୍କର। ପିଜା ଟିକେ ଦରକାର ଥିଲା, ପିଜା ଟିକେ ଅର୍ଡ଼ର କରିଦେଲେ ବାବୁ, ପିଜା ଟିକେ ଖାଇଦେଲେ। ମୁଁ କହିଲି, ମୋତେ ଟିକେ ଦିଅ ଟେଷ୍ଟ କରିବା ପାଇଁ, ମୁଁ ଟିକେ ଟେଷ୍ଟ କରିକି କେମିତି ହେଇଛି ଦେଖିବା। କିନ୍ତୁ ଯାହା ଦେଖିଲି, ଟେଷ୍ଟ ଭଲ ଥିଲା, କିଛି ଖରାପ ନାହିଁ, ଭଲ ଟେଷ୍ଟ ଅଛି। ଖାଇବା ଏଠି ଭଲ ଥିଲା, କିଛି ଖରାପ ନାହିଁ। ବାହାରୁ ଆସିକି ଟିକେ ଦେଖେଇଲି ଭ୍ୟୁଜ୍ ଗୁଡ଼ାକ, ସେ ଭ୍ୟୁଜ୍ ଗୁଡ଼ାକ ଭଲ ଥିଲା। ସନ୍ଧ୍ୟା ହେଇଗଲା ପୁରା, ଆଉ ଭଲ ଲାଗୁଥିଲା ଜାଗାଟା, ଭଲ ଲାଗୁଥିଲା, ଶାନ୍ତ ଜାଗାଟା ଥିଲା। ଲୋକମାନେ ଆସୁଥିଲେ। ଯେତେବେଳେ ଆସିଲେ ଲୋକ ଏଠି ପାଖରେ ଆସିଲେ ବି ଫ୍ରେଶ୍ ହେଇକି ପୁରା ଯାଇପାରିବେ ଆରାମସେ। ଭଲ ଅଛି, ଆମର ୱାସରୁମ୍ ଅଛି। ଆରାମସେ ଏଠି ଫ୍ରେଶ୍ ହେଇକି ଯିଏ ବାହାରକୁ ଯାଉଥିବେ, ଯାଇପାରିବେ, କିଛି ଅସୁବିଧା ନାହିଁ। ବାହାରିଲା ବେଳକୁ ଠିକ୍ ବର୍ଷା ହେଲା ଯେ ସେଠି ପୁଣି ପାଖାପାଖି ଆମେ ଘଣ୍ଟେ ଘଣ୍ଟାଟେ ପାଖାପାଖି ରହିଲୁ, କାହିଁକିନା ବର୍ଷା ବହୁତ ଜୋରେ ଷ୍ଟାର୍ଟ ହେଇଯାଇଥିଲା। କାହିଁକିନା ବର୍ଷାଟା ହେଲା ବୋଲି ଲୋକ ଆରାମସେ ଆସିକି ଏଠି ରେଷ୍ଟ ନେଉଛନ୍ତି। ଯେହେତୁ ସୁନାବେଶ ଥିଲା ସେଦିନ, ଆମେ ଆସିଲୁ ପୁଣି ଆଉଥରେ ସୁନାବେଶ ଦେଖିବା ପାଇଁ। ଠାକୁରଙ୍କର ସୁନାବେଶ ଦେଖିବା ପାଇଁ ଆମେ ଆସିଲୁ। ସେ ବର୍ଷା ହେଉଥିଲା, ଝିପ୍ ଝିପ୍ ହେଉଥିଲା, ତଥାପି ଆମେ ପଳେଇ ଆସିଲୁ ଦେଖିବା ପାଇଁ। ଠାକୁରଙ୍କୁ ଦର୍ଶନ କଲୁ, ଏଠି ଆସିକି ଦର୍ଶନ କଲୁ, କାହିଁକିନା ଆଉ କେବେ ବି ଦେଖି ହେବନି ନା। ବର୍ଷକୁ ଥରେ ଯେହେତୁ ଠାକୁର ବାହାରୁଛନ୍ତି, ତାଙ୍କର ସୁନାବେଶ ହେଉଛି, ସମସ୍ତେ ଆସିକି ଦେଖୁଛନ୍ତି। ଆମେ ବି ଦେଖିବାକୁ ପଳେଇ ଆସିଲୁ। ପ୍ରଭୁ ଶ୍ରୀ ଜଗନ୍ନାଥ, ମା ସୁଭଦ୍ରା, ପ୍ରଭୁ ବଡ଼ ଠାକୁର ଆମର ବଳଭଦ୍ର, ଆମେ ତାଙ୍କୁ ଟିକେ ଦର୍ଶନ କଲୁ। ତାଙ୍କର ଟିକେ ପ୍ରସାଦ ପାଇଲୁ, ତୁଳସୀ ପତ୍ର ଟିକେ ପାଇଲୁ, ପାଦୁକ ଟିକେ ପାଇଲୁ। ପାଇସାରିଲା ପରେ ସେଠି ଦେଖିଲୁ ସାଇଡ଼୍ରେ ସାଉଣ୍ଡ ଆସୁଥିଲା, ଗୋଟେ ଭଜନ ସମାରୋହ ହେଉଥିଲା। ତାଙ୍କର କହୁଛନ୍ତି ଘୋଷଯାତ୍ରା ପାଇଁ, 2026ର ଘୋଷଯାତ୍ରା ଏଠି ହେଉଛି, ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଚାଲିଛି। ଟିକେ ଭିତରକୁ ଗଲୁ। ବର୍ଷା ହେଉଛି, ତଥାପି ଲୋକମାନେ ସବୁ ଛତା ଧରିକି ଠିଆ ହେଇଛନ୍ତି। ବର୍ଷା ଉପରେ ଆମେ ଆଉ ରହିଲୁନି, ପଳେଇ ଆସିଲୁ ଆମେ।